ତମେ କୋଉଠି ଅଛ? ତମେ ଜୀବନ୍ତ ଘରକୁ ଫେରୁନ, କେହି ବି ତ ଖୋଜିତେ ନାହାନ୍ତି, ଛୁଆଟି ତ ବହୁତ ଦୁଃଖ କଷ୍ଟରେ ଅଛି। ସ୍ୱାମୀ ନିଖୋଜ, ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗାକ୍ରାନ୍ତ। ଏମିତି ଅବସ୍ଥାରେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ। 20 ବର୍ଷ ଧରି ସ୍ୱାମୀ ଯାଇଛନ୍ତି ଯେ ଯାଇଛନ୍ତି, ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଅନୁସୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦପୁର ଗ୍ରାମର କାହ୍ନୁଚରଣ ନନ୍ଦ 13 ବର୍ଷ ବୟସରେ ପୁଅର ବ୍ରତଘର କାର୍ଯ୍ୟ ସାରି ମୁମ୍ବାଇ ଯାଇଥିଲେ କାହ୍ନୁଚରଣ। ହେଲେ ସେବେଠାରୁ ଆଜି ଯାଏଁ କୌଣସି ଖୋଜ ଖବର ନାହିଁ, ନା କରୁଛନ୍ତି ଫୋନ, ନା ମିଳୁଛି ପତା। ସ୍ୱାମୀଙ୍କୁ ଖୋଜିବା ପାଇଁ ଅନେକ ପ୍ରୟାସ ବି କରିଛନ୍ତି, କିନ୍ତୁ ସବୁଠି ନିରାଶ ହୋଇଛନ୍ତି। ଆମ କଥା ମନରେ ପଡ଼ୁନି ନା, ତମର ଏତେ ଦିନ ହେଲା ଗଲାଣି, କିଛି ଭାବିପାରୁନ ନା, ଜାଣିପାରୁନ ନା, ଛୁଆ ପିଲାଙ୍କ କଥା ମନରେ ପଡ଼ୁନି ନା, କେଉଁଠି ରହିଛ ତମେ, ତମକୁ କିଛି ଦେଖାଯାଉନି ନା। ଆସ ମୁମ୍ବାଇରେ ଥିଲେ ତାର ସେଉଠୁ କୁଆଡ଼େ ଗଲେ ମୁଁ ବି କିଛି ଜାଣିନି। ବହୁତ ଚେଷ୍ଟା କରିଛି, କେଉଁଠୁ କ'ଣ କରିମି, କିଏ ବା ଲୋକ ବଳ ଅଛି, କାହାକୁ ପଠେଇବି, ଯିଏ ଯେମିତି ଯେତେ ଲୋକ ଯାଉଛନ୍ତି ଆସୁଛନ୍ତି ବମ୍ବେରୁ କହୁଛନ୍ତି, କେହି ବି କହୁଛନ୍ତି, ଆମେ ଦେଖିତେ ପାଉନାହୁଁ ତାଙ୍କୁ। ଆଉ ସେଇ ବମ୍ବେକୁ ତ ଯାଇଥିଲେ, ସେଉଠୁ ତ ତାଙ୍କର କୁଆଡ଼େ ଯାଇଛନ୍ତି, ମୁଁ ବି ତ କିଛି ଜାଣିପାରୁନି, ଆଉ କ'ଣ କରିମି। ଆଉ 20-25 ବର୍ଷ ହେବ ଗଲେଣି, ଆଉ ପୁଅ କେଉଁଠି ଖୋଜିବ, ଖୋଜିକି ସିଏ ବି ଥକିଗଲା, କେଉଁଠି ବି ଖବର ପାଇଲାନି, ସିଏ ବି ସେଇ ବମ୍ବେର ଥିଲା, ଆଉ ସବୁ କେଉଁଠି ବି ସେ ଖବର ବି କିଛି ପାଇଲାନି। ଶେଷର ତ ଏଇ ବେମାର ତ ପଡ଼ିଛି, ଘରେ ଘାଣ୍ଟି ଚକୁଟି ହେଉଛି, ତା କଥା ତ ତାକୁ ବଳଉଛି, କିଏ ସିଏ ବା କେଉଁଠି ଯିବ, କେଉଁଠି ଖୋଜିବ। ଏଇ ପୁଅ ବୋଉ ନାତି ନାତୁଣୀ ମୁଁ ଏ 5 ଜଣ ଅଛୁ। ଆଉ 20 ବର୍ଷ ହେଲାଣି ସ୍ୱାମୀଙ୍କୁ ଝୁରି ହେଉଛନ୍ତି ଅନୁସୟା। ଏବେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପତ୍ନୀ ଅନୁସୟା ନନ୍ଦ। ଅନୁସୟାଙ୍କ ଏକମାତ୍ର ରୋଜଗାରିଆ ପୁଅ ନିରଞ୍ଜନ ନନ୍ଦ ବାହାର ରାଜ୍ୟରେ କାମ କରି 2 ପଇସା ରୋଜଗାର କରନ୍ତି, ଯେଉଁଥିରେ ପରିବାର ଚଳିଯାଏ। କିନ୍ତୁ ଏବେ ଦାଉ ସାଧିଛି ଦୈବ, ରୋଜଗାରିଆ ପୁଅ ଏବେ TB ରୋଗରେ ଆକ୍ରାନ୍ତ। ସ୍ୱାମୀଙ୍କ ନିଖୋଜ ହେବାକୁ ଏପଟେ ଘରର ଏକମାତ୍ର ରୋଜଗାରିଆ ପୁଅ ନିରଞ୍ଜନ ରୋଗଶଯ୍ୟାରେ। ମୋ ବଡ଼ ଭାଇ ଆଜକୁ 25 ବର୍ଷ ହେଲା ସେ ନିଖୋଜ ଅଛନ୍ତି, ବହୁତ ପତା ଲଗାଇଲେଣି, ବହୁତ ଲୋକ ଲଗେଇଲୁ ବମ୍ବେରେ, ଆମର ଏରିଆରେ ଯେତେ ଲୋକ ଅଛନ୍ତି ଆମ ଗାଁରେ ତାଙ୍କ ସହିତ ପତା ଲଗେଇ ଆଜି ପର୍ଯ୍ୟନ୍ତ କି ତାଙ୍କୁ ସନ୍ଧାନ ପାଉନୁ। ତାଙ୍କର ଏକମାତ୍ର ପୁଅ ନିରଞ୍ଜନ ନନ୍ଦ, ଆଉ ସେ ବଡ଼ ଭାଇ ଯେତେବେଳେ ଥିଲେ ସେ ଯାହା ରୋଜଗାର କରନ୍ତି ଘର କୁଟୁମ୍ବ ଚଳେ, ତାପରେ ପୁଅ ବ୍ରତଘର ଯେତେବେଳେ ସମୟ ହେଲା 13 ବର୍ଷରେ ତାକୁ ବ୍ରତର କରିକି 13 ବର୍ଷ ବ୍ରତର କରି ଯାହା ସେ ବମ୍ବେ ଯାଇଛନ୍ତି, ମୁମ୍ବାଇ ଆଉ ଫେରି ନାହାନ୍ତି। ନନା ତମେ ଯେଉଁଠି ଅଛ ଯଦି ପାରୁଛ ଶୀଘ୍ର ଘରକୁ ଫେରି ଆସ, ମୋର କୁଟୁମ୍ବ ଛୁଆ ପିଲା ଟିକେ ଦେଖ, ତାଙ୍କ କଥା ମନେ ପଡ଼ିଲେ ମକ୍ରୋଧ ମନୁଷ୍ୟ ମାଳିପାରୁନି ସାରେ ତାଙ୍କୁ। ପୁଅ ରୋଜଗାର କରୁଥିଲା, ଘରେ ଚୁଲି ଜଳୁଥିଲା, ଏବେ ସେତକ ବି କଷ୍ଟ, ଓଳିଏ ଖାଇଲେ ଆର ଓଳି ଉପାସ, ଘର ଚଳିବା ମୁସ୍କିଲ ହୋଇପଡ଼ିଛି। ପରିବାର ଚଳାଇବା ଏବଂ ପୁଅର ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ ଦେଖାଦେଇଛି। ଘରେ ବଢ଼ିଲା ପୁଅ TB ରୋଗରେ ଆକ୍ରାନ୍ତ ହୋଇ କଟକ SCB ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ତେଣୁ ପରିବାର ଚଳାଇବା ପାଇଁ ଅସହାୟ ଅନୁସୟାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ୁଛି। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, News18 ଲୋକାଲ।